ଆଜି ଉଦ୍ଦେଶ୍ୟ ହେଉଛି ଯେଉଁ କରୋନା ମହାମାରୀ, ସେଥିରେ ଅନେକ ଲୋକ ତାର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଯାଇଛି। ଯେଉଁମାନେ ବିଶେଷ କରି ଦିନ ମଜୁରିଆ, ଯେଉଁମାନେ ବିଶେଷ କରି ଭୂମିହୀନ, ଯେଉଁମାନେ ବିଧବା, ଯେଉଁମାନେ ବିକଳାଙ୍ଗ, ସେମାନଙ୍କର ଖାଦ୍ୟର ଅଭାବ ଦେଖାଦେଇଛି। ତେଣୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ଉତ୍କଳ ଯୁବ ସମାଜ ଆନୁକୂଲ୍ୟରେ ସେଇମାନଙ୍କୁ ଆମେ 15 ଦିନ ପାଇଁ ତାଙ୍କର ରେସନ ଚାଉଳ, ଡାଲି, ଚୁଡ଼ା, ଅଟା, ସୋୟାବିନ ତେଲ, ମସଲା ଏଇଭଳି କିଛି ସାମଗ୍ରୀ ସହିତ ସାନିଟାଇଜର, ଆପଣଙ୍କର ସାବୁନ ଆଉ ମାସ୍କ ପ୍ରଭୃତି ଆମେ ସେମାନଙ୍କୁ ଦେଉଛୁ। ବିଶେଷ କରି ଅନ୍ତରା ପଞ୍ଚାୟତରେ ପାଖାପାଖି 250ରୁ 300 ଫ୍ୟାମିଲିଙ୍କୁ, ଏଇମାନେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟି ଖାଆନ୍ତି, ଯେଉଁମାନେ ଆର୍ଥିକ ମାନଦଣ୍ଡ ଭୁଷୁ, କମ୍ ସେ କମ୍ 10-15 ଦିନ ପାଇଁ ରେସନ ଖର୍ଚ୍ଚ ଦିଆହେଉଛି। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁମାନେ ପାଉନାହାନ୍ତି, ଆପଣଙ୍କର ଅଭାବରେ ରହିଛନ୍ତି ଆମେ ଦେଖିଲୁ, କାରଣ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। କାରଣ କରୋନାରେ କ'ଣ ହେଇଛି ନା, ଯେଉଁମାନେ କରୋନାରେ ଯେତିକି ମରିଛନ୍ତି ବର୍ତ୍ତମାନ ରିପୋର୍ଟ କହୁଛି, ଭୋକ ଉପାସରେ ଅନେକ ଲୋକ ମରିଯାଇଛନ୍ତି, କାରଣ କର୍ମସଂସ୍ଥାନ ଉଜୁଡ଼ି ହେଇଛି, କାମ ନାହିଁ, ଲକଡାଉନ, ସଟ୍ଡାଉନ। ସେଇ ଉଦ୍ଦେଶ୍ୟ ହେଉଛି ଆମ ସେୟା, ସେମାନଙ୍କୁ କିଛି ନହେଲେ 10-15 ଦିନ ପାଇଁ ଗୋଟେ ଆଶାର ଆଲୋକ ତାଙ୍କ ଭିତରେ ସଞ୍ଚାର ହେବ। ନା, ଆମେ ବର୍ତ୍ତମାନ ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମେ କରିବୁ, ଆଉ ଭଦ୍ରକ ଜିଲ୍ଲାର ବାଲେଶ୍ୱର ମଧ୍ୟ ଚାଲିଛି, ସାରା ଓଡ଼ିଶାରେ ମଧ୍ୟ ପାଖାପାଖି 15ରୁ 20 ହଜାର ଫ୍ୟାମିଲିଙ୍କୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟେଣ୍ଡରରୁ ବ୍ୟବସ୍ଥା କରାଯାଉଛି। ଆପଣମାନେ କାଲି ଏକ ରିପୋର୍ଟ ଶୁଣିଥିବେ ସ୍ପାମ୍ ୟୁନିଭର୍ସିଟିରେ, ସେ ରିପୋର୍ଟ ହେଲା ବିଶ୍ୱରେ ବର୍ତ୍ତମାନ ଯେତିକି ଭୂତାଣୁରେ 7% ଲୋକ, ଯେଉଁ ମୃତ୍ୟୁ ସଂଖ୍ୟାର 7% ଲୋକ ଭୂତାଣୁରେ ମରିଥିବା ବେଳେ 11% ଲୋକ ମହାମାରୀ ଖାଦ୍ୟ ଅଭାବରୁ ମରିଛନ୍ତି। ତେଣୁ ଏ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ସାରା ବିଶ୍ୱରେ ବିଗତ ଯେତେବେଳେ ଡିଜାଷ୍ଟର କୌଣସି ଏକ ପରିସ୍ଥିତି ଆସିଛି, ଆନନ୍ଦ ମାର୍ଗ ଟିମ୍ ସବୁବେଳେ ପହଞ୍ଚିଛି। ତେଣୁ ଆଜି ବି ଏଇ ଯେଉଁ ମହାମାରୀ ପାଣ୍ଡାମିକ୍ ସିଚୁଏସନ୍ ଘଟିଛି ବର୍ତ୍ତମାନ ସାରା ବିଶ୍ୱରେ, ସେହି ପରିପ୍ରେକ୍ଷୀରେ ଆନନ୍ଦ ମାର୍ଗର ଆମର ସାଧୁ ସନ୍ନ୍ୟାସୀ ଏବଂ ଉତ୍କଳ ଯୁବ ସମାଜର ସମସ୍ତ କର୍ମୀମାନେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଏବଂ ଆମ ଖଇରା ବ୍ଲକର ଅନ୍ତରା ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ଚାଲିଛି, ଏବଂ ଅନ୍ତରା ପଞ୍ଚାୟତ ଭଳି ଆମେ ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ରଖିବାର ବ୍ୟବସ୍ଥା ରଖିଛୁ। ଡାଲି, ଚାଉଳ, ଚୁଡ଼ା ଆଉ ମସଲା ସବୁ, ସୋୟାବିନ ମସଲା, ତାପରେ ଆଳୁ, ପିଆଜ ଆଉ ବିଭିନ୍ନ ରକମର ଦେଇଛନ୍ତି ସବୁ, ଆଉ 15 ଦିନ ପାଇଁ। ଖୁସି ଅଛି, କରୋନା ପାଇଁ କାମଦାମ ବନ୍ଦ, ଯାହା ହଉ ଆପଣଙ୍କୁ ବହୁତ ଧନ୍ୟବାଦ ଆଉ।